हेलो ଗୋଟେ ପାଗଳାମି ଦେଖିବେ ଆସନ୍ତୁ ଦେଖେଇଛି। ମୁଁ ତାଙ୍କୁ କହିଲି ମତେ ଟିକେ ଅଣ୍ଡା ସିଝା ଖାଇବାକୁ ଇଚ୍ଛା ହଉଛି ବୋଲି କଣ ଏକାଥରେ ଏତେ ଧୋବଲା ଅଣ୍ଡା ଇଏ ନାଲିଆ ଆଉ ତା ଦେହରୁ ପୁଣି ମୁଁ ଆହୁରି 10ଟା ଖଣ୍ଡେ ସିଝେଇ ଦେଇଥିଲି, 8-9ଟା ଖଣ୍ଡେ ସିଝେଇ ଦେଇଥିଲି। ବାର ତ ୱିକଲି 3 days ଆମେ ନନଭେଜ ଖାଇବୁ। ଆମେ ତା ଦେହରେ ପୁଣି ମାଛ ମାଂସ ଖାଇବୁ ନା ଅଣ୍ଡାକୁ ଖାଇବୁ? ଅଣ୍ଡା ପୁଣି ତରକାରୀ କଲେ ଝୋଳ କଲେ ସେ ବାବୁ ଆମର ଖାଆନ୍ତିନି, ମତେ ବି ଭଲ ଲାଗେନି ଅଣ୍ଡା ଝୋଳ ଖାଇବାକୁ। କେବଳ ଯଦି ଖାଇବେ ସିଝା ନହେଲେ ଅମଲେଟ। ଅମଲେଟ ତ ଭାତରେ ଖାଇପାରିବିନି, ଖାଲି ସନ୍ଧ୍ୟାବେଳେ ଯଦି କରିକି ଖାଇବି, ଆଉ ନହେଲେ ସିଝା କରିକି ଖାଇବି। ଆଉ 3 days ତ ଖାଇବୁ, ତା ଦେହରେ ପୁଣି ଅମାବାସ୍ୟା ପୂର୍ଣ୍ଣିମା ସଂକ୍ରାନ୍ତି ପଡିଯିବ। ତା ଦେହରେ ପୁଣି ଚିକେନ ମଟନ ଯୋଉଦିନ ଖିଆ ହେଇଯାଇଥିବ କି ମାଛ ଖିଆ ହେଇଯାଇଥିବ, ହେଭି କ୍ୟାଲୋରି, ସନ୍ଧ୍ୟାବେଳେ ଆଉ ଖାଇବାକୁ ଇଚ୍ଛା ହବନି। ହାଲକା ଫୁଲକା ଫ୍ରୁଟ୍ସ ଟିକେ ଖାଇଦେଲେ ହେଇଯିବ କି କଣ, ବିଲକୁଲ ବି ଇଚ୍ଛା ବି ହବନି। ତ ମୁଁ କରିବି କଣ? ଆମର କଣ ଦୋକାନରୁ ଟିକେ ଟିକେ ଆଣିକି ଖାଇଲେ ହବନି? ଏକାଥରେ ଆମେ ଏତେ ନେଇ ଆସିଆ। ଯଦି ଫ୍ରୁଟ୍ସ ଆଣିବାକୁ କହିଥିବି ଏକାଥରେ ଏତେ, ଯାହା ଖାଇବି ଆଉ ଯାହା ପଚେଇ ପାଚେଇ ଫୋପାଡ଼ିବି। ସବୁବେଳେ କଣ ଗୋଟେ ଖାଇବାକୁ ଇଚ୍ଛା ହବ? ପଚେଇ ପାଚେଇ ଫୋପାଡ଼ିବି। ମୁଁ ବୁଝିପାରୁନି ଏଇଟା ପ୍ରେମ ନା ୱାନ୍ ଟାଇପ୍ ଅଫ୍ ପାଗଳାମି। ମତେ ତ ଡର ଲାଗୁଛି ତାଙ୍କୁ ବି କିଛି କହିବାକୁ। ମୁଁ ଯଦି ପାରନ୍ତି ମୁଁ ନିଜେ ମାର୍କେଟ ଯାଆନ୍ତି ଆଣିକି ଆସନ୍ତି, ତାକୁ କିଛି କହନ୍ତିନି। ଯୋଉଟା କହିବି ଏତେ ଧରିକି ଆସିବେ।